ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my Aadhya family. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଏକ ରେସିପି, ଯେଉଁ ରେସିପି ଆପଣମାନେ ସବୁବେଳେ ଘରେ ରୋଷେଇ କରି ଖାଉଥିବେ, କିନ୍ତୁ ମୋ ଷ୍ଟାଇଲ୍ରେ ଥରେ ବନାନ୍ତୁ। 100% କହିବି, ଭଲ ଲାଗିବ। ଆପଣମାନେ ସବୁବେଳେ ଏମିତି ହିଁ କରି ଖାଇବେ। ପ୍ରଥମେ ମୁଁ ଚଣାକୁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି। ବତୁରି ସାରିବା ପରେ ପ୍ରେସରରେ ଆଳୁ, ଚଣା, ହଳଦୀ, ଲୁଣକୁ ଦେଇ ଲୋ ଫ୍ଲେମ୍ରେ ତିନିଟି ସିଟି ମାରିବା ପାଇଁ ଛାଡ଼ିଦେଲି। ଏପଟେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଦା, ରସୁଣ, ଟମାଟରର ଗୋଟେ ଫାଇନ୍ ପେଷ୍ଟ ବି ବନେଇ ନେଇଛି। ତାପରେ ଆମେ ଏପଟେ ମସଲା ଗୁଡ଼ାକ ରେଡ଼ି କରିସାରିଲେଣି। ଆପଣମାନେ ଜାଣିଥିବେ, ଚୁଲିରେ ରୋଷେଇ କଲେ ତରକାରୀର ଟେଷ୍ଟ ବହୁତ ବେଶୀ ଭଲ ଆସେ ଆଉ ଭଲ ଲାଗେ ବି। ଏପଟେ କଡ଼େଇ ତାତିଗଲାଣି। ଏଥିରେ ତେଲ, ଜିରା, କିଛି ଗୋଟା ମସଲା ଦେଇ ଭାଜି ନେଲି। ତାପରେ କଟା ପିଆଜକୁ ପକାଇ ନେଲି। ଅଳ୍ପ ଲୁଣ ଦେଇପାରିବେ ପିଆଜ ସଫ୍ଟ ହେବା ପାଇଁ। ତାପରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଛି ତରକାରୀ ନାଲି ହେବା ପାଇଁ। ଆପଣମାନେ ସବୁବେଳେ ତେଲରେ ହିଁ ଲଙ୍କାଗୁଣ୍ଡକୁ ଦେବେ, ତରକାରୀ ଲାଲ ଆସିବ ଆଉ ଅଧିକ ପୋଡ଼ିବା ପାଇଁ ବି ଦେବେନି, ତରକାରୀର ଟେଷ୍ଟ ବି ପୁରା ନଷ୍ଟ ହେଇଯିବ। ଏପଟେ ମୁଁ ରଖିଥିବା ଅଦା, ରସୁଣ, ଟମାଟର ପେଷ୍ଟକୁ ଦେଇ ଭଲ ଭାବରେ କଷି ସାରିଛି। ତାପରେ ଲୁଣ, ହଳଦୀ ଗୁଣ୍ଡ, ଚିକେନ୍ ମସଲାକୁ ଦେଇ 5 ମିନିଟ୍ କଷି ନେଲି। ଆଉ ଆପଣ ଗୋଟେ କଥା ମନେ ରଖିଥିବେ, ଅଳ୍ପ ଅଳ୍ପ ପାଣି ଦେଇ କଷୁଥିବେ। ମସଲାଟା ଲାଗିଗଲେ ବି ଭଲ ଲାଗିବନି। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ସବୁବେଳେ କଷିଥାଏ। ଆପଣମାନେ ବି କଷିବେ, ଯେପର୍ଯ୍ୟନ୍ତ ମସଲାର କଞ୍ଚା ଅଂଶ ନ ଯାଇଛି ଆଉ ମସଲାରୁ ତେଲ ହିଁ ନ ଛାଡ଼ିଛି। ତାପରେ ଅଳ୍ପ ପାଣି ଦେଇ କିଛି ସମୟ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ମସଲାକୁ ଯେତେ କଷିବା, ସେତେ ଭଲ ବାସ୍ନା ଆସିବ। ଏଇ ଭିଡ଼ିଓରେ ମୁଁ ବହୁତ ଛୋଟ ଛୋଟ ଟିପ୍ସ ଦେଇଛି, ଆପଣ ଏହାକୁ ଫଲୋ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, 100% ପରଫେକ୍ଟ ଆପଣମାନେ ବନେଇ ପାରିବେ ଛୋଲେ ମସଲା ତରକାରୀ। ଏପଟେ ଲୋ ଫ୍ଲେମ୍ରେ ବସେଇଥିବା ପ୍ରେସରର ତିନିଟା ସିଟି ବି ଆସିଗଲାଣି। ଏଇ ସିଝା ଛୋଲେକୁ ସେଇ ମସଲାରେ ଦେଇ ଭଲ ଭାବରେ ଆମେ କଷିବା। ଦେଖିପାରୁଥିବେ, ମସଲାରୁ ତେଲ ବି ବାହାରି ଆସିଲାଣି। ତାପରେ ଆମେ ସିଝା ଛୋଲେକୁ ଦେଇ ଭଲ ଭାବରେ ଆମେ କଷି ନେବା। ଆପଣମାନେ ଚାହିଁଲେ ଏଥିରେ ପାଣି ଦେବେ, ନ ଦେଇ ବି ପାରନ୍ତି। ୟାକୁ ସବୁଥିରେ ଖାଇ ହେବ। ଛୋଲେ ମସଲା ତରକାରୀ ପୁରୀ, ରୁଟି, ଭାତ, ଆପଣ ଯେଉଁଥିରେ ବି ଚାହିଁବେ ସେଥିରେ ଖାଇବେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଫୁଟି ବି ଆସିଲାଣି। ଏମିତି ଭିଡ଼ିଓରେ ଛୋଟ ଛୋଟ ଟିପ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।